ବହୁତ ଥର ଘୋଷଣା କଲା ପରେ ସେ ଜାତିଗତ ସାର୍ଟିଫିକେଟ୍ ଦେଲେ ଆମର ଏଠିକ ଅଛି ନା ସେ କହିବେ ଆମର ଯେଉଁ ଷ୍ଟାର୍ଟ ହେବା ପୂର୍ବରୁ ଅତ୍ୟନ୍ତ ଆମର 8 ରୁ 5 ହେବା ତାର ପୂର୍ବରୁ 7 ବଜାରୁ ଆମର କୁଲିଂ ଅଫିସ ମାନେ ରେଡି ହେଇଯିବେ 7 ବଜାରୁ ସେମାନେ ମକ୍ କୁଲିଂ କରିବେ ମକ୍ କୁଲିଂର ଅର୍ଥ ଏଇଟା ହେଉଛି ଯେ ଆମର ଯେଉଁ ଏଜେଣ୍ଟ ମାନେ ରହିବେ କ୍ୟାଣ୍ଡିଡେଟ୍ କିମ୍ବା ଏଜେଣ୍ଟ ତାଙ୍କ ସାମ୍ନାରେ ଦେଖା ହେବା ଯେ ମେସିନ୍ରେ ଠିକ୍ ଠାକ୍ ଭୋଟିଂ ହେଉଛି କି ନାହିଁ ତାପରେ ଯେଉଁ କ୍ୟାଣ୍ଡିଡେଟ୍କେ ସେ ଭୋଟ୍ ପାଉଛନ୍ ସେତିକିଟା କ୍ୟାଣ୍ଡିଡେଟ୍ର ଏଗେନ୍ଷ୍ଟ ସେତିକି ଭୋଟ୍ ହେଉଛି କି ନାହିଁ ଏଇଟା ହେଉଛି ମକ୍ ଆଧାର କାର୍ଡ଼ ଅଛି ପାସପୋର୍ଟ ଅଛି ଡ୍ରାଇଭିଂ ଲାଇସେନ୍ସ ଫଟୋଗ୍ରାଫ୍ ଅଛି ଇନକମ୍ ଟ୍ୟାକ୍ସ ପ୍ୟାନ୍ କାର୍ଡ଼ ଅଛି ସର୍ଭିସ୍ ଆଇଡେଣ୍ଟି କାର୍ଡ଼ ଅଛି ବାଏ ଇଟ୍ସ ଏମ୍ପ୍ଲୋଇଜ୍ ବାଏ ଷ୍ଟେଟ୍ ଓ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ସେକ୍ଟର୍ ଅଣ୍ଡରଟେକିଂ ଲୋକାଲ୍ ବଡି ପବ୍ଲିକ୍ ଲିମିଟେଡ୍ କମ୍ପାନୀ ତାପରେ ପାସବୁକ୍ ୱିଥ୍ ଫଟୋଗ୍ରାଫ୍ ବ୍ୟାଙ୍କ ପାସବୁକ୍ ପୋଷ୍ଟ ଅଫିସର ପାସବୁକ୍ ୱିଥ୍ ଫଟୋଗ୍ରାଫ୍ ତାପରେ ସ୍ମାର୍ଟ କାର୍ଡ ଇସ୍ୟୁଡ୍ ବାଇ RTI ଆଣ୍ଡ